ଭୋଜନ କରିବା ସମୟରେ, ଖାଇବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଖାଇଲା ବେଳେ ମୁଣ୍ଡରେ ଗାମୁଛା, ଟୋପି, ଲୁଗା ଦେଇ ଭୋଜନ କରନ୍ତୁ ନାହିଁ। ମାନିବେ ନା? ଏ କଥା ମାନିବେ ନା? ଗୋଟିଏ ସୁନ୍ଦର କଥା ମନେ ରଖିବେ। ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥିବା, ଦେଖନ୍ତି ବିଛା ସବୁ ଯାଆନ୍ତି। ବିଛା, ବିଛା, ନାଲି ବିଛା, କଳା ବିଛା, ଛୋଟ ବିଛା, ବଡ଼ ବଡ଼ ବିଛା। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ। କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହେଇଥାଏ। ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବିଛା କେବେ ବି ମାରିବେନି, ବରଂ ଘଉଡ଼େଇ ଦେବେ, ବିଛା ପଳେଇ ଯାଉ, ମାରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ। ମରିବା ତ ନିଶ୍ଚିତ। କେହି ଜଣେ କହିବ କି ଆଜ୍ଞା, ମୁଁ ତମ୍ବା ପାତିଆରେ ମୁଣ୍ଡ ବାନ୍ଧିଛି ବୋଲି? ଆଁ, କେହି ଜଣେ କହିବ ମୁଁ ଜୀବନରେ କେବେ ମରିବିନି? ଏଇଟା କେବେ ସମ୍ଭବ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଯିଏ ଜନ୍ମ ହେଇଛି, ସିଏ ମରିବ। ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ସତ ଆଜ୍ଞା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେଇଛି, ଆ ନା ପରା ମରଭୂମି। ଆଁ, ଆମର ଲୋକ ହଉଛନ୍ତି ତିନିଟା, ଗୋଟେ ସ୍ୱର୍ଗ ଲୋକ, ଗୋଟେ ପାତାଳ ଲୋକ, ଆଉ ଗୋଟେ ମରଲୋକ। ଇଏ ହେଲା ମରଲୋକ। ଏଠି ସମସ୍ତେ ମରିବେ। ଏ ଲୋକଟା ହେଲା ମରିବା ଲୋକ। ଏ ଲୋକରେ ଯିଏ ରହନ୍ତି, ସେମାନେ ମରନ୍ତି। ଖାଲି ମଣିଷ ନୁହଁ, ଯେତେ ଜୀବଜନ୍ତୁ, ଯେତେ ସୃଷ୍ଟି ହେଇଛି, ସବୁଗୁଡ଼ାକର ବିନାଶ ନିଶ୍ଚିତ ଅଛି। ପରର କିଛି ହିତ ସାଧନ କରିକି ମରିବା ଏ ଗଲାବେଳେ, ଯୋଉଟାକି ଆମ ପାଇଁ କାମରେ ଆସିବ। କାହିଁକି ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟେ ପଦ ନାହିଁ ଆଜ୍ଞା? ଆସିଲା ବେଳରେ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା। ଆଁ? କିନ୍ତୁ ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥକୁ ସଖାରେ କୁମର। ଆମେ ଆସିଛନ୍ତି ଏକା, ଯିବା ଏକା। ଜ୍ଞାନୀ ଭକ୍ତ ବୃନ୍ଦ, ଜ୍ଞାନୀ ବାପା ମାନେ, ଡାହାଣ ହାତରେ ଯୋଉ କର୍ମଟା କରିଥିବେ ନା, ଯୋଉ ଧର୍ମ ଟିକକ ଅର୍ଜନ କରିଥିବେ ନା, ଯୋଉ ପୁଣ୍ୟ ଟିକକ ଅର୍ଜନ କରିଥିବେ, ଯୋଉ ଭଲ କାମ ଟିକକ ଜୀବନରେ କରିଥିବେ, ବାଟକୁ ସଖା ସେଇ ଗୋଟିକ ହବ। କାରଣ ଏ ନଶ୍ୱର ସଂସାର ଭିତରେ, ଇଏ ନଶ୍ୱର, ଆ ଭିତରେ କେହି ବି ସ୍ଥିର ନୁହଁ, ସବୁ ଅସ୍ଥିର। ଆମେ ଦେଖୁଛନ୍ତି ସୂର୍ଯ୍ୟ, ଆମେ ଦେଖୁଛନ୍ତି ଚନ୍ଦ୍ରମା, ଆମେ ଦେଖୁଛନ୍ତି ଆକାଶ, ଆମେ ଦେଖୁଛନ୍ତି ମାଟି, ଆମ ଦେହରେ ଅନୁଭବ କରୁଛନ୍ତି ପବନ, ହଁ, ଆମେ ପିଉଛନ୍ତି ପାଣି। ଇଏ ପଞ୍ଚଭୂତ। ଆମ ଏଇ ଶରୀରଟା ଏଇ ପାଞ୍ଚଟା ଭୂତରେ ତିଆରି ହେଇଥିବ ଯଦି, ଏବଂ ଏହା ଯଦି ସତ୍ୟ, ଯେତେବେଳେ ମରିବା ନା, ଯୋଉ ଭୂତ ଯୋଉଠୁ ଆସିଛନ୍ତି, ସେଇଠୁ ଲୀନ ହେଇଯିବେ। ଆମର ଅସ୍ତିତ୍ୱ କ'ଣ ଅଛି? କ'ଣ ରହିବ ଆଜ୍ଞା? ପୃଥ୍ୱୀଭୂତ ପୃଥ୍ୱୀରେ ମିଶିଗଲା, ଜଳଭୂତ ଜଳରେ ମିଶିଗଲା, ପବନ ଭୂତଟି ପବନରେ ମିଶିଗଲା, ତେଜ ଭୂତଟି ତେଜରେ ମିଶିଗଲା, ସବୁ ତ ଚାଲିଗଲା। ଆକାଶ ଭୂତ ଆକାଶକୁ ପଳେଇଲା। ରହିଲା କିଏ? କେହି ନାହିଁ। କେବଳ ଆମ ହୃଦୟ ଭିତରେ ଯୋଉ ଏଇ ଯିଏ କଥା କହୁଛି, ଯିଏ ଦେଖୁଛି, ଯିଏ ଚାଲୁଛି, ଏଇ ଗୋଟିକ ହିଁ ଆତ୍ମା ବା ସେଇ ଆତ୍ମାଟି କେବଳ ଅଛି ବୋଲି ସୂକ୍ଷ୍ମ ରୂପରେ ଆମ ଶରୀର ଭିତରେ ଲୋକମାନେ କହୁଛନ୍ତି ଇଏ ଜୀବନ୍ତ। ଯେତେବେଳେ ମରିଯିବା, ଏଇ ସୂକ୍ଷ୍ମ ଆତ୍ମା ଟିକକ ଯେତେବେଳେ ବାହାରିକି ଚାଲିଯିବ, ତାପରେ ପଞ୍ଚଭୂତର ଶରୀର ପାଞ୍ଚଭୂତରେ ଲୀନ ହେଇଗଲା, ସରିଲା, କିଛି ହିଁ ନାହିଁ। କାହିଁକି ଏଇଟା ଲୋକମାନେ ବୁଝିପାରୁନାହାନ୍ତି? କିଛି ହିଁ ନାହିଁ ସଂସାର ଭିତରେ। ତେଣୁ ଯେତେ ପାରୁଛନ୍ତି ପରହିତ ସାଧି ମରେ ଯେ ମହିରେ, ସେହି ଏକା ସୁପୁରୁଷ। ଯିଏ ଅନ୍ୟର ହିତ ସାଧନ କରେ ଏବଂ ଅନ୍ୟର ହିତ ସାଧନ କରି କରି ଯିଏ ନିଜ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇଦିଏ, ତାକୁ ହିଁ କହନ୍ତି ଠିକ ପୁରୁଷ, ତାକୁ ହିଁ କହନ୍ତି ଠିକ ଲୋକ।